ଆଜି ଆମେ ବୁଲିଯିବା ଗୁଣ୍ଡିଚା ଘାଗି ୱାଟରଫଲ୍ ଘଟଗାଁ। ଏ ହେଉଛି ଆମର ଗାଁ କୁର୍କରା। ଯେଉଁଠାରୁ ଆମର ଜର୍ଣ୍ଣି ଆଜି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଜର୍ଣ୍ଣି। ବାଟରେ ଯାଉ ଯାଉ ଆମକୁ ଭୋକ ଲାଗିଥିଲା। ତ ଆମେ ପଦନା ଛକରେ ରହି ଜଳଖିଆ ଖାଇଥିଲୁ। ତ ସେ ଭାଇ ଜଣକ ଆମକୁ ବହୁତ ହସି ହସି ଖାଇବାକୁ ଦେଇଥିଲେ, ଭଲ କରିଥିଲେ। ଖାଦ୍ୟ ବି ତାଙ୍କର ବହୁତ ଟେଷ୍ଟି ଥିଲା, ଯାହା ଆମେ ଖାଇ ସେଠୁ ବାହାରିଲୁ। ବାଟରେ ଗଲାବେଳେ ଆପଣଙ୍କୁ ଏମିତି ଗୋଟେ ପୋଲ ଦେଖାଯିବ, ଯେଉଁ ପୋଲଟା କି ବହୁତ ପୁରୁଣା। କୁହାଯାଏ ଯେ ଏଇଟା ଅଂଗ୍ରେଜ ବେଳର ପୋଲ। ରାସ୍ତାରେ ଗଲାବେଳେ ଦୁଇ ପାର୍ଶ୍ୱର ଗଛ ଲତା ପାହାଡ଼ ଦେଖି ଆପଣଙ୍କୁ ଲାଗିବ କି ପାହାଡ଼ ଆପଣଙ୍କୁ ତା ନିକଟକୁ କୋଳେଇ ନେଉଛି। ଏବେ ଆମେ ମା ତାରିଣୀଙ୍କ ପୀଠରେ ପହଞ୍ଚିବାକୁ ଯାଉଛେ, ଯେଉଁଠାରେ ଆମେ ମାଙ୍କ ଦର୍ଶନ ସାରି ଆଗକୁ ବଢ଼ିବା। ଏଠି ଆପଣଙ୍କୁ ଏଇଭଳି ଭାବେ ଦୋକାନୀମାନେ ନିଜ ଦୋକାନ ପାଖରେ ଗାଡ଼ି ରଖିବାକୁ ଅନୁମତି ଦିଅନ୍ତି, ଯାହାଦ୍ୱାରା କି ଆପଣ ତାଙ୍କ ଦୋକାନରୁ ଜିନିଷ କିଣି ମାଙ୍କ ପାଖକୁ ଯାଇପାରିବେ। ଏ ହେଉଛି ମା ତାରିଣୀଙ୍କ ପୀଠ, ଯେଉଁଠିକି ବହୁତ ଦୂର ଦୂରରୁ ଭକ୍ତମାନେ ଆସି ମାଙ୍କ ଦର୍ଶନ କରନ୍ତି। ଭିତରକୁ ଯିବାକୁ ହେଲେ ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଭିତରକୁ ଯିବ ନାହିଁ। ତେଣୁକରି ଆପଣ ଯେକୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯେମିତିକି ମୋବାଇଲ, କ୍ୟାମେରା ଇତ୍ୟାଦି ବାହାରେ ରଖି ଆପଣ ଭିତରକୁ ଯାଇପାରିବେ। ତେଣୁକରି ଆମେ ଏଇଠି ହିଁ ସୁଟିଂ ବନ୍ଦ କରିଦେଇଥିଲୁ, କାରଣ ଆମେ ସମସ୍ତେ ଯାଇଥିଲୁ ଭିତରକୁ ମାଙ୍କ ଦର୍ଶନ ପାଇଁ। ମାଙ୍କର ଦର୍ଶନ ସାରି ଆମେ ଏବେ ଢିଙ୍କୋଟ ମାର୍କେଟ ଯାଉଛେ ରୋଷେଇ ସାମଗ୍ରୀ କିଣିବା ଲାଗି। ଢିଙ୍କୋଟ ମାର୍କେଟ, ଯେଉଁଠାରୁ ଆମେ ଆମର ରୋଷେଇ ସାମଗ୍ରୀ କିଣିକି ଏଠାରୁ ଯାଇଥିଲୁ।
କଥାବାର୍ତ୍ତା ବହୁଳରେ ଆଗକୁ ପଳାଇଥିଲୁ, ଯାହା ପାଇଁ ଆମେ ପୁଣି ପଛକୁ ଫେରିଲୁ ଗୁଣ୍ଡିଚା ଘାଇ ରାସ୍ତାକୁ ଯିବା ଲାଗି। ଗୁଣ୍ଡିଚା ଘାଇକୁ ରାସ୍ତା। ଗଲାବେଳେ ଆପଣଙ୍କୁ ଛୋଟ ଛୋଟ ଗାଁ ମାନଙ୍କୁ ବି ଦେଖିବାକୁ ମିଳିବ। ଏ ହେଉଛି ଗୁଣ୍ଡିଚା ଘାଇ ୱାଟରଫଲ୍। ଯେଉଁଠାରେ ଆମେ ପହଞ୍ଚି ସର୍ବପ୍ରଥମେ ରୋଷେଇର ବ୍ୟବସ୍ଥା କରିଥିଲୁ, ତାହାପରେ ଆମେ ଗୁଣ୍ଡିଚା ଘାଇ ବୁଲିଥିଲୁ। ଏଠାରେ ଆପଣଙ୍କୁ ଛୋଟ ମୋଟ ଦୋକାନ ବି ମିଳିବ, ଯେଉଁଠାରେ କୋଲ୍ଡ ଡ୍ରିଙ୍କସ୍, ପାଣି ଇତ୍ୟାଦି ଜିନିଷ ବି ଆପଣଙ୍କୁ ମିଳିବ। ବହୁତ କମ୍ ଲୋକ ଏହା ବିଷୟରେ ଜାଣିଛନ୍ତି, ସେଥିପାଇଁ ବେଶୀ ଲୋକ ଏଠିକି ଆସନ୍ତିନି, କମ୍ ଲୋକ ହିଁ ଆସନ୍ତି। ଭିଡ଼ ସେଥିଲାଗି ଆପଣ ଏଠି ପାଇବେନି। ବୁଲା ସରିଲା ବେଳକୁ ଆମ ଖାଇବା ରେଡ଼ି। ଏବେ ଆମେ ଖାଇବା ଖାଇ ଏଠୁ ବାହାରିବା। ସନ୍ଧ୍ୟା ହୋଇ ଆସିଲାଣି, ସେଥିଲାଗି ଆମେ ଏବେ ଗୁଣ୍ଡିଚା ଘାଇରୁ ରିଟର୍ଣ୍ଣ କରୁଛୁ ଘରକୁ। ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ ଆମକୁ ନିଶ୍ଚିତ ଜଣାଇବେ। ଏହା ଆମର ପ୍ରଥମ ବ୍ଲଗ୍ ଭିଡ଼ିଓ, ତେଣୁକରି ଭୁଲ ନିଶ୍ଚିତ ହେଇଥିବ, ଯାହା ଆପଣଙ୍କୁ ହୁଏତ ପସନ୍ଦ ହୋଇନଥାଇପାରେ। ତେଣୁକରି ଆମକୁ ଆପଣଙ୍କ ମତାମତ ଦେଲେ ଆମେ ଖୁସି ହେବୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।